ଆମେ ସମସ୍ତେ ସୋମବାର ସକାଳର ସେଇ ବ୍ୟସ୍ତବହୁଳ ଅନୁଭୂତି ଦେଇ ନିଶ୍ଚୟ ଗତି କରିଛେ। ଆଜ୍ଞା ହଁ, ସେଇଟା ତ ସମସ୍ତଙ୍କ ସହ ହୁଏ। ମାନେ ଭାବନ୍ତୁ, କଟକ କିମ୍ବା ଭୁବନେଶ୍ୱରର ସେଇ ପ୍ରବଳ ଟ୍ରାଫିକ୍ ଭିଡ଼। ଆଉ ଗାଡ଼ିରେ ସେଇ ବିରକ୍ତିକର ହର୍ନ ଶବ୍ଦ। ବିଲକୁଲ। ଆଉ ତା ସହିତ ହଠାତ୍ ମୋବାଇଲରେ ଇଏମ୍ଆଇ କଟିବାର ମେସେଜ ଆସିବା, କିମ୍ବା ଅଫିସରେ ପହଞ୍ଚିବା ମାତ୍ରେ କାମର ପ୍ରବଳ ଚାପ। ମୁଣ୍ଡ ଖରାପ ହୋଇଯାଏ। ସେଇଆ ତ। ସେହି ମୁହୂର୍ତ୍ତରେ ମନ ଭିତରେ କେବଳ ଗୋଟି କଥା ଆସେ ଯେ ସବୁକିଛି ଛାଡ଼ିଦେଇ କୌଣସି ଏକ ଶାନ୍ତ ଜଙ୍ଗଲ କିମ୍ବା ପାହାଡ଼ ଗୁମ୍ଫା ଭିତରକୁ ଚାଲିଯିବା, ଯୋଉଠି ମାନେ କେବଳ ଶାନ୍ତି ଥିବ। ହଁ, ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ଥାଏ। ଆମେ ସାଧାରଣତଃ ଭାବୁ ଯେ ଆଧ୍ୟାତ୍ମିକତା ବା ଦର୍ଶନର ସ୍ଥାନ ହେଉଛି କେବଳ ସେଇ ସନ୍ନ୍ୟାସୀମାନଙ୍କର ଗୁମ୍ଫା ଭିତରେ। ହଁ, କାରଣ ଆମର ଏହି ଦୈନନ୍ଦିନ ଟେନସନ୍ ଆଉ ପ୍ରତିଯୋଗିତା ସହିତ ଦର୍ଶନର ଯେମିତି କୌଣସି ସମ୍ପର୍କ ହିଁ ନାହିଁ। କିନ୍ତୁ ଆଜି ଆମେ ଏହି ଗଭୀର ଆଲୋଚନାରେ ଏମିତି ଏକ ବିଚାରଧାରା ଉପରେ କଥା ହେବାକୁ ଯାଉଛୁ ଯାହା ସେ ଗୁମ୍ଫାର ଶାନ୍ତିକୁ ସିଧାସଳଖ ଆମର ଅଫିସ କ୍ୟୁବିକଲ ଏବଂ ଟ୍ରାଫିକ୍ ଭିଡ଼ ଭିତରକୁ ଆଣିପାରିବ। ଓହୋ, ମାନେ ସିଧା ବାସ୍ତବ ଜୀବନରେ ପ୍ରୟୋଗ। ଏକଦମ। ଏହାକୁ ବ୍ୟାବହାରିକ ବେଦାନ୍ତ ବା ପ୍ରାକ୍ଟିକାଲ ବେଦାନ୍ତ କୁହାଯାଏ। ଆଉ ଏହି ଦର୍ଶନ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ପାଖରେ ଆଜି ଏକ ଅମୂଲ୍ୟ ଉତ୍ସ ରହିଛି। ଆଚ୍ଛା, ସେଇଟା କେଉଁ ଉତ୍ସ? ଏହା ହେଉଛି ଯୁବ ଓଙ୍କାରର 82ତମ ସିରିଜର 79ତମ ଅଧ୍ୟାୟ। ଜାଣିଛନ୍ତି ତ, ଏହାର ପୃଷ୍ଠଭୂମି ବହୁତ ରୋଚକ। କିପରି? ମାନେ, ଏହା ହେଉଛି ଇଲୁମିନି ନଲେଜ ରିସୋର୍ସେସ୍ ଆଉ ଇଂରାଜୀ ପତ୍ରିକା ବେଦାନ୍ତ କେଶରୀର ଏକ ମିଳିତ ପ୍ରୟାସ। ହଁ ହଁ, ଏହାକୁ ତ ଆମର ଓମ୍ ଫାଉଣ୍ଡେସନ ସହଯୋଗରେ ଓଡ଼ିଆ ଭାଷାରେ ପ୍ରସ୍ତୁତ କରାଯାଉଛି ନା? ମୁଁ ବି ପଢ଼ିଛି ସେଇଟା। ଆଜ୍ଞା ହଁ। ଆଉ ସବୁଠାରୁ ବଡ଼ କଥା ହେଉଛି ସ୍ୱାମୀ ପ୍ರಣବାନନ୍ଦଙ୍କର ସିଧାସଳଖ ସମ୍ପାଦନାରେ ଏହା ଅତି ସାବଲୀଳ ଭାବରେ ଉପସ୍ଥାପିତ ହୋଇଛି। ବହୁତ ବଢ଼ିଆ ପ୍ରୟାସ, ନିଶ୍ଚୟ। ହଁ, ଆଉ ଏଥି ମୁଖ୍ୟତଃ ଆଲୋଚନା କରାଯାଇଛି ସ୍ୱାମୀ ବିବେକାନନ୍ଦଙ୍କର କିଛି ଐତିହାସିକ ବକ୍ତୃତା ଉପରେ। କେଉଁ ବକ୍ତୃତା? ଯାହା ସେ ଲଣ୍ଡନରେ ମାନେ ନଭେମ୍ବର 10ରୁ 18 ତାରିଖ ପର୍ଯ୍ୟନ୍ତ 1896 ମସିହାରେ ପ୍ରଦାନ କରିଥିଲେ। 1896? ବାପରେ, ସେଇଟା ତ ବହୁତ ପୁରୁଣା କଥା। ସେହି ବକ୍ତୃତାଗୁଡ଼ିକର ମୂଳ ଲକ୍ଷ୍ୟ କ'ଣ ଥିଲା? ତାଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ବେଦାନ୍ତକୁ କେବଳ ଧ୍ୟାନ ବା ଜଙ୍ଗଲରେ ସୀମିତ ନ ରଖି ତାକୁ ସାଧାରଣ ସହରୀ ଜୀବନରେ, ରାସ୍ତାଘାଟରେ ଏବଂ ପରିବାର ଭିତରେ କିପରି ବ୍ୟବହାର କରାଯାଇପାରିବ। ସେହି କଥା ଉପରେ ହିଁ ମୁଁ ଆସିବାକୁ ଚାହୁଁଥିଲି। ମାନେ 1896 ମସିହାରେ ଲଣ୍ଡନରେ ଦିଆଯାଇଥିବା ଏକ ବକ୍ତୃତା ଆଜିର ଏହି ଡିଜିଟାଲ ଯୁଗରେ ଆମକୁ କିପରି ସାହାଯ୍ୟ କରିବ? ହଁ, ପ୍ରଶ୍ନଟା ସ୍ୱାଭାବିକ। ଆଜିର ମଣିଷ ତ ସକାଳୁ ରାତି ଯାଏଁ କେବଳ ସମୟ ସହିତ ଦୌଡ଼ୁଛି। ସେତେବେଳେ ତ ଇଣ୍ଟରନେଟ୍ ନଥିଲା କି ସୋସିଆଲ ମିଡିଆ ନଥିଲା। ଦେଖନ୍ତୁ, ବାହ୍ୟ ପରିବେଶ ବୋଧହୁଏ ବଦଳିଥାଇପାରେ, କିନ୍ତୁ ମଣିଷ ମନର ଆଭ୍ୟନ୍ତରୀଣ ସଂଘର୍ଷ ଏବଂ ଭୟ ଆଜି ବି ସେହି 1896 ମସିହା ଭଳି ରହିଛି। ମାନେ, ଆମ ମନର ଅବସ୍ଥା ସମାନ ଅଛି। ବିଲକୁଲ। ଓ ସ୍ୱାମୀଜୀ ଯେତେବେଳେ ବ୍ୟାବହାରିକ ବେଦାନ୍ତର କଥା କୁହନ୍ତି, ସେ ଗୋଟିଏ ବହୁତ କଡ଼ା ନିୟମ ରଖନ୍ତି। ଆଚ୍ଛା, କି ନିୟମ? ନିୟମଟି ହେଲା ନିଜର ଉଚ୍ଚ ଆଦର୍ଶ ସହିତ କେବେ ହେଲେ ସାଲିସ ବା ମାନେ କମ୍ପ୍ରୋମାଇଜ କରିବା ଉଚିତ ନୁହେଁ। ଓହୋ, ମାନେ କୌଣସି ବି ପରିସ୍ଥିତିରେ ଆମେ କମ୍ପ୍ରୋମାଇଜ କରିବାନି। ହଁ, ଯଦି କୌଣସି ପରିସ୍ଥିତି ବା କୌଣସି ନୂଆ ଶିକ୍ଷା ଆମର ଆଦର୍ଶକୁ ତଳକୁ ଖସାଇ ଆଣିବାକୁ ବାଧ୍ୟ କରେ, ତେବେ ତାକୁ ଆଦୌ ଗ୍ରହଣ କରିବା ଉଚିତ ନୁହେଁ। ତେବେ ଆମେ କ'ଣ କରିବା? ଭଗବାନଙ୍କୁ ବା ସତ୍ୟକୁ ମଣିଷର ଦୁର୍ବଳତା ସ୍ତରକୁ ତଳକୁ ନ ଖସାଇ ମଣିଷ ନିଜକୁ ସେହି ଆଦର୍ଶର ସ୍ତରକୁ ଉଠାଇବା ଆବଶ୍ୟକ। ନଚେତ୍ ଆମେ ଯାହାକୁ ସାଂସାରିକ ଦାସତ୍ୱ ବା ଶାରୀରିକ ଅହଙ୍କାର କହୁଛୁ, ତାର ଶିକାର ହୋଇଯିବା। ଟିକେ ଅଟକିବା ଏଠି। ଆମେ ଯଦି ଏହି ସାଂସାରିକ ଦାସତ୍ୱ ଏବଂ ଶାରୀରିକ ଅହଙ୍କାର ଶବ୍ଦଗୁଡ଼ିକୁ ଆଜିର ଭାଷାରେ ବୁଝିବା, ତେବେ ଏହା ହେଉଛି ଆମର ଷ୍ଟାଟସ୍ ବଞ୍ଚାଇବାର ଚାପ। ଠିକ୍ କି? ହଁ, ତାହା କୁହାଯାଇପାରେ। ମାନେ ସୋସିଆଲ ମିଡିଆରେ ଅନ୍ୟକୁ ଦେଖାଇ ହେବାର ପ୍ରବୃତ୍ତି କିମ୍ବା ଆଖିବୁଜା ଖର୍ଚ୍ଚ କରି ଋଣରେ ବୁଡ଼ିଯିବା, ଏଗୁଡ଼ିକ ତ ସେଇ ଶାରୀରିକ ଅହଙ୍କାର। କିନ୍ତୁ ମୋର ଗୋଟିଏ ବାସ୍ତବିକ ସମସ୍ୟା ଅଛି ଏଥିରେ। କୁହନ୍ତୁ, କ'ଣ ସମସ୍ୟା? ଧରନ୍ତୁ, ଅଫିସରେ ଏକ ବଡ଼ ପ୍ରୋଜେକ୍ଟ ଚାଲିଛି, ଆଉ କ୍ଲାଏଣ୍ଟ କିଛି ଭୁଲ କାମ କରିବାକୁ ବାଧ୍ୟ କରୁଛନ୍ତି। ଯଦି ସେଠାରେ ଆମେ ନିଜର ଆଦର୍ଶ ଦେଖାଇ ସାଲିସ ନ କରିବା, ତେବେ ହୁଏତ ଚାକିରି ପଳାଇବ କିମ୍ବା ବ୍ୟବସାୟ ବୁଡ଼ିଯିବ। ସାଧାରଣତଃ ଆମକୁ ସେମିତି ହିଁ ଲାଗେ।
ଏଟେ ସ୍ୱାମୀ ବିବେକାନନ୍ଦ କ'ଣ ସତରେ ଏହା କହୁଛନ୍ତି ଯେ ନିଜର ଆଦର୍ଶ ପାଇଁ ମାନେ ଦେବାଳିଆ ହୋଇଯିବା ଭଲ? ଦେଖନ୍ତୁ, ଏହି ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହିଠାରେ ହିଁ ମଣିଷ ସବୁଠାରୁ ବଡ଼ ଭୁଲ କରେ। ଆଚ୍ଛା, କେମିତି? ସ୍ୱାମୀଜୀ ବ୍ୟବସାୟ ବୁଡ଼ାଇବା କଥା କହୁନାହାନ୍ତି, ସେ ଆମର ଆଭ୍ୟନ୍ତରୀଣ ସ୍ଥିରତା କଥା କହୁଛନ୍ତି। ଯେତେବେଳେ ଆମେ ଛୋଟ ଲାଭ ପାଇଁ ବା ଭୟରେ ନିଜ ଆଦର୍ଶକୁ ବିକ୍ରି କରିଦେଉ, ଆମେ ଭିତରୁ ପୁରା ଭାଙ୍ଗିଯାଉ। ହଁ, ସେହି ଅନୁତାପ ତ ରହିଯାଏ। ଆଉ ସେଥିପାଇଁ ସେ ଏକ ଭୟଙ୍କର ଉଦାହରଣ ଦେଇଛନ୍ତି ତାଙ୍କ ବକ୍ତୃତାରେ। କି ଉଦାହରଣ? ବରଫରେ ଚାଲୁଥିବା ଲୋକଙ୍କର ଉଦାହରଣ। ମାନେ ବରଫ ପାହାଡ଼ରେ ପ୍ରବଳ ଥଣ୍ଡାରେ ଚାଲୁଥିବା ବେଳେ ଯେତେବେଳେ ଲୋକଙ୍କର ରକ୍ତ ଜମିବାକୁ ଲାଗେ, ସେତେବେଳେ ମୁଁ ଶୁଣିଛି ଯେ ସେତେବେଳେ ବହୁତ ନିଦ ମାଡ଼େ ବୋଲି। ଏକଦମ ଠିକ୍, ସେମାନଙ୍କୁ ପ୍ରବଳ ନିଦ ମାଡ଼େ। ଆଉ ସେମାନେ କୁହନ୍ତି, ମୋତେ ଶୋଇବାକୁ ଦିଅ, ବରଫରେ ଶୋଇବା ବହୁତ ସୁନ୍ଦର ଲାଗୁଛି। ଆଉ ତାର ପରିଣାମ କ'ଣ ହୁଏ ଜାଣିଛନ୍ତି? ମୃତ୍ୟୁ। ହଁ, ସେମାନେ ଶୋଇକି ହିଁ ମରିଯାଆନ୍ତି। ବାପରେ, ଏହା ଏକ ରୁମଟଙ୍କୁରା ଚିତ୍ର ସତରେ। ମାନେ ଏଠାରେ ବରଫରେ ଶୋଇବାର ଅର୍ଥ ହେଉଛି ଆମର ହିଁ ଆଳସ୍ୟ, ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ ବାହାନା ଖୋଜିବା। ବିଲକୁଲ, କିମ୍ବା ସହଜ ରାସ୍ତା ବାଛିନେବା। ହଁ, ଯେତେବେଳେ ଆମେ ନିଜକୁ ବୁଝାଇ ଦିଉଁ ଯେ ଆରେ ଛାଡ଼, ସମସ୍ତେ ତ ଭୁଲ କରୁଛନ୍ତି, ମୁଁ ଟିକେ କମ୍ପ୍ରମାଇଜ୍ କରିଦେଲେ କ'ଣ ଅସୁବିଧା ହେବ, ସେଇଆ ତ। ସେତେବେଳେ ଆମେ ପ୍ରକୃତରେ ସେହି ବରଫ ଉପରେ ଶୋଇଯାଉଛୁ ଏବଂ ଆମର ବିବେକ ଧୀରେ ଧୀରେ ମରିଯାଉଛି। ଏବେ ବୁଝିଲି ମୁଁ। ସମ୍ପୂର୍ଣ୍ଣ ସତ୍ୟ କଥା। ସେଥିପାଇଁ ଉତ୍ସରେ ସ୍ପଷ୍ଟ କୁହାଯାଇଛି ଯେ ଯେଉଁ ଧର୍ମ ବା ସମ୍ପ୍ରଦାୟ ମାନେ ଯାହା ଆଜିକାଲି ଛତୁ ଫୁଟିବା ପରି ବଢ଼ୁଛନ୍ତି ସବୁଆଡ଼େ, ହଁ ହଁ, ସେମାନେ କ'ଣ କହନ୍ତି? ସେମାନେ ଆପଣଙ୍କୁ ଆପଣଙ୍କ ନିମ୍ନ ସ୍ତରରେ ରହିବାକୁ ପ୍ରଶ୍ରୟ ଦିଅନ୍ତି ବା ଶାରୀରିକ ସ୍ୱାର୍ଥକୁ ଆଦର୍ଶ ସହ ମିଶାଇ ଦିଅନ୍ତି। ତାହା କେବଳ ପତନ ଆଡ଼କୁ ନେଇଯାଏ। ସଂଘର୍ଷ ହିଁ ଜୀବନ ଆଜ୍ଞା। ମାନେ ସେ ବରଫରୁ ନିଜକୁ ଟାଣି ଉଠାଇବା କଷ୍ଟକର ହେଲେ ବି ଉଠିବାକୁ ପଡ଼ିବ। ହଁ, ବଞ୍ଚିବା ପାଇଁ ତାହା ହିଁ ଏକମାତ୍ର ରାସ୍ତା। ଠିକ୍ ଅଛି, ଧରାଯାଉ ଆମେ ସଂଘର୍ଷ କଲୁ, ଆମେ ନିଜ ଆଦର୍ଶରେ ରହିବା ପାଇଁ ଚେଷ୍ଟା କଲୁ, କିନ୍ତୁ ଏଠାରେ ଆଉ ଗୋଟିଏ ବିପଦ ଦେଖାଦିଏ ମୋ ମତରେ। କି ବିପଦ? ଯେତେବେଳେ କେହି ନିଜେ ଠିକ୍ ରାସ୍ତାରେ ଚାଲିବାକୁ ଚେଷ୍ଟା କରେ, ସେ ଅନ୍ୟମାନଙ୍କୁ ଏକେ ତଳୁଆ ନଜରରେ ଦେଖିବା ଆରମ୍ଭ କରେ। ହଁ, ସେଇଟା ଗୋଟେ ସାଧାରଣ ମାନବିକ ପ୍ରବୃତ୍ତି। ହଁ, ଆମେ ଅଫିସରେ ବା ସମାଜରେ ଦେଖୁ, ଯିଏ ନିଜକୁ ଟିକେ ବୁଦ୍ଧିମାନ ବା ନୀତିବାନ ଭାବେ, ସେ ସବୁବେଳେ ଅନ୍ୟମାନଙ୍କ ଭୁଲ ଧରିବାରେ ବ୍ୟସ୍ତ ରହେ। ସେ ଅନ୍ୟକୁ ବୋକା ବା ଖରାପ ଲୋକ ବୋଲି ଭାବି ଘୃଣା କରେ। ତେବେ ଏହି ଅହଙ୍କାରରୁ ବର୍ତ୍ତିବା କିପରି? ବହୁତ ସୁନ୍ଦର ପ୍ରଶ୍ନ ଏଇଟା। ଆଉ ଏହି ପ୍ରଶ୍ନର ସମାଧାନ ବେଦାନ୍ତର ସବୁଠାରୁ ଗଭୀର ଏବଂ ସୁନ୍ଦର ରହସ୍ୟ ଭିତରେ ଲୁଚି ରହିଛି, ଯାହାକୁ ଏକତ୍ୱ ବା ଅନ୍ନେସ୍ କୁହାଯାଏ। ଏକତ୍ୱ? ହଁ, ବେଦାନ୍ତ କହେ ଆମେ କାହାକୁ ବି ଘୃଣା କରିପାରିବା ନାହିଁ, କାରଣ ସଂସାରରେ ଆମେ ଯେତେ ପ୍ରକାରର ପାର୍ଥକ୍ୟ ଦେଖୁଛୁ, ସେ ଦୁର୍ବଳତା ଓ ଶକ୍ତି ହେଉ, ପାପ ଓ ପୁଣ୍ୟ ହେଉ, କିମ୍ବା ଜୀବନ ଓ ମୃତ୍ୟୁ ହେଉ, ଆଚ୍ଛା, ଏସବୁ ଭିତରେ ଥିବା ପ୍ରଭେଦ କେବଳ ମାତ୍ରାର ବା ଡିଗ୍ରୀର ଅଟେ, ପ୍ରକାର ବା କାଇଣ୍ଡର ନୁହେଁ। ମାନେ ପ୍ରକାରଗତ ପାର୍ଥକ୍ୟ ନାହିଁ? ଟିକେ ବୁଝାଇବେ। ହଁ, ଯେମିତି ଭାବନ୍ତୁ, ଆଲୁଅ ଏବଂ ଅନ୍ଧାର ଭିତରେ କୌଣସି ପ୍ରକାରଗତ ପାର୍ଥକ୍ୟ ନାହିଁ। ଅନ୍ଧାର କେବଳ ଆଲୁଅର ଅଭାବ ମାତ୍ର। ଓହୋ। ସେହିପରି ଦୁର୍ବଳତା ହେଉଛି କେବଳ ଶକ୍ତିର କମ୍ ମାତ୍ରାର ପ୍ରକାଶ। ସବୁକିଛିର ମୂଳ ରହସ୍ୟ ହେଉଛି ସେହି ଏକତ୍ୱ। ସେହି ଏକମାତ୍ର ସତ୍ତା ହିଁ ଆମ ସମସ୍ତଙ୍କ ଭିତରେ ଜୀବନ କିମ୍ବା ଆତ୍ମରୂପର ପ୍ରକାଶ ପାଉଛି। ମାନେ ଆମେ ଯାହାକୁ ପାପ ବୋଲି କହୁଛୁ, ତାହା କୌଣସି ଅଲଗା ଜିନିଷ ନୁହେଁ, ତାହା କେବଳ ଆତ୍ମପ୍ରକାଶର ଏକ ଅତି ନିମ୍ନ ସ୍ତର। ଏକଦମ ସିଆ। ଏହା ତ ଏକ ସମ୍ପୂର୍ଣ୍ଣ ଭିନ୍ନ ଦୃଷ୍ଟିକୋଣ, କାରଣ ସାଧାରଣତଃ ଆମକୁ ବା ଶିଖାଯାଏ ଯେ ମଣିଷ ଜନ୍ମରୁ ହିଁ ପାପୀ ବୋଲି। ଆଉ ବେଦାନ୍ତ ସେହି ଭୟଭୀତ କରୁଥିବା ଧାରଣାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରେ। ଜାଣିଛନ୍ତି, ବେଦାନ୍ତର ବାର୍ତ୍ତା ବହୁତ ସକାରାତ୍ମକ। ବେଦାନ୍ତ କ'ଣ କହେ ଏ ବିଷୟରେ? ଏହା କହେ, ତୁମେ ପବିତ୍ର ଏବଂ ପୂର୍ଣ୍ଣ, ତେଣୁ କାହାକୁ ବି ନିନ୍ଦା କରିବା ଦରକାର ନାହିଁ। ଯଦି କାହାକୁ ସାହାଯ୍ୟ କରିପାରିବା ତେବେ ସାହାଯ୍ୟ କରିବା, ନଚେତ୍ ଆଶୀର୍ବାଦ ଦେଇ ତାଙ୍କୁ ତାଙ୍କ ବାଟରେ ଯିବାକୁ ଦେବା। ମାନେ ନିନ୍ଦା କଲେ କିଛି ଲାଭ ନାହିଁ? ବିଲକୁଲ ଲାଭ ନାହିଁ। ଆମ ସମସ୍ତଙ୍କର ଦୁର୍ବଳତା ଅଛି ଏବଂ ଆମେ ସମସ୍ତେ ନିଜର ଦୁର୍ବଳତା ବିଷୟରେ ଜାଣୁ। ସ୍ୱାମୀଜୀ ଏଠାରେ ଏକ ବହୁତ ବାସ୍ତବବାଦୀ କଥା କହିଛନ୍ତି ଯେ ରୋଗୀକୁ ତାର ରୋଗ ବିଷୟରେ ବାରମ୍ବାର ମନେ ପକାଇଦେବା ଦରକାର ନାହିଁ। ହଁ, ତାହା ଶୁଣିଲେ ରୋଗୀ ଆହୁରି ଦୁର୍ବଳ ଅନୁଭବ କରିବ। ସେଇଆ ତ, ରୋଗ ବିଷୟରେ କେବଳ ଭାବିଲେ କ'ଣ ରୋଗ ଭଲ ହୋଇଯାଏ? ନା, ଆଦୌ ନୁହେଁ। ତାକୁ ଭଲ କରିବା ପାଇଁ ଔଷଧ ଦରକାର।
ଆଉ ସେହି ଔଷଧ ହେଉଛି ଆମ ଭିତରେ ଥିବା ଶକ୍ତିର ଚିନ୍ତନ। ଏହି କଥାକୁ ବୁଝିବା ପାଇଁ ଆମେ ଗୋଟିଏ ଆଧୁନିକ ଉଦାହରଣ ନେଇପାରିବା ଯେ ମାନେ ଆମେ କ୍ରୀଡ଼ା ବା ଖେଳ ଦୁନିଆରେ ଦେଖିଥିବା। ହଁ, କୁହନ୍ତୁ। ଧରନ୍ତୁ ଜଣେ ଆଥଲେଟ୍ ବା ଖେଳାଳି ଯଦି ଖରାପ ଫର୍ମରେ ଥାଏ ଆଉ ତାର କୋଚ୍ ଯଦି ତାକୁ ଖାଲି ବସାଇ ତାର ପୁରୁଣା ଭୁଲଗୁଡ଼ିକର ଭିଡିଓ ବାରମ୍ବାର ଦେଖାଇବେ, ତେବେ କ'ଣ ହେବ? ସେ ଖେଳାଳି ଜଣକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବ। ଆଉ ପରବର୍ତ୍ତୀ ମ୍ୟାଚ୍ରେ ଆହୁରି ଖରାପ ପ୍ରଦର୍ଶନ କରିବ। ସେଇ ଭୁଲ ଉପରେ ଧ୍ୟାନ ଦେବାଟା ହେଲା ସେଇ ରୋଗ। ହଁ, ଠିକ୍ କଥା। କିନ୍ତୁ ଜଣେ ଭଲ କୋଚ୍ କ'ଣ କରନ୍ତି ଜାଣିଛନ୍ତି ତ? ସେ ଖେଳାଳିର ଶକ୍ତି ବା ମଜବୁତ ଦିଗ ଉପରେ କାମ କରନ୍ତି। ତାକୁ ତାର ସବୁଠୁ ଶ୍ରେଷ୍ଠ ମୁହୂର୍ତ୍ତଗୁଡ଼ିକୁ ବିଷୟରେ ମନେ ପକାନ୍ତି। ଆଉ ତା ହିଁ ହେଉଛି ଔଷଧ। ବିଲକୁଲ, ଏହି ଶକ୍ତିର ଅଭ୍ୟାସ ହିଁ ଔଷଧ। ଆଉ ଏହା ଆମ ମସ୍ତିଷ୍କର ସ୍ନାୟବିକ ପ୍ରକ୍ରିୟା ବା ଯାହାକୁ ନ୍ୟୁରୋପ୍ଲାଷ୍ଟିସିଟି କହନ୍ତି, ସେଥିରେ ପରିବର୍ତ୍ତନ ଆଣେ, ଯାହାଫଳରେ ଆତ୍ମବିଶ୍ୱାସ ଆପେ ଆପେ ବଢ଼ିଯାଏ। ବା, ଏହା ଏକ ଚମତ୍କାର ଉଦାହରଣ। ଏହା ହିଁ ତ ପ୍ରକୃତରେ ଶକ୍ତିର ଦର୍ଶନ ବା ଫିଲୋସଫି ଅଫ୍ ଷ୍ଟ୍ରେଂଥ। ମଣିଷକୁ ତାର ଭୁଲ କିମ୍ବା ପାପ ଦେଖାଇବା ପରିବର୍ତ୍ତେ ତା ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଶକ୍ତି ସହ ପରିଚିତ କରାଇବା ହେଉଛି ବେଦାନ୍ତର ମୂଳ ଉଦ୍ଦେଶ୍ୟ। ସତରେ ଏହା ଏକ ଶକ୍ତିଶାଳୀ ବିଚାର। କିନ୍ତୁ ଏବେ ପ୍ରଶ୍ନ ଉଠେ, ଏହି ଶକ୍ତିର ଉତ୍ସ କ'ଣ? ଏହା ଆସେ କେଉଁଠୁ? ବୋଧହୁଏ ଆମର ଶିକ୍ଷା ବା ପରିବେଶରୁ? ନା, ଉତ୍ସ ଅନୁସାରେ ଏହାର ଏକମାତ୍ର ଉତ୍ତର ହେଉଛି ନିଜ ଉପରେ ଅତୁଟ ବିଶ୍ୱାସ। ସ୍ୱାମୀଜୀ ଇତିହାସର ଏକ ବଡ଼ ସତ୍ୟ ଉପସ୍ଥାପନ କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ଇତିହାସରେ ଯେତେ ବି ମହାନ ବ୍ୟକ୍ତି ହୋଇଛନ୍ତି, ସେମାନଙ୍କ ସଫଳତାର ସବୁଠାରୁ ବଡ଼ ପ୍ରେରଣା କେବଳ ସେହି ନିଜ ଉପରେ ଥିବା ବିଶ୍ୱାସ ହିଁ ଥିଲା। ନିଜ ଉପରେ ବିଶ୍ୱାସ। ଆଉ ଏହି ପ୍ରସଙ୍ଗରେ ସେ ନାସ୍ତିକତାର ଏକ ନୂଆ ସଂଜ୍ଞା ଦେଇଛନ୍ତି, ଯାହା ସମ୍ପୂର୍ଣ୍ଣ ଯୁଗାନ୍ତକାରୀ। ନାସ୍ତିକତାର ନୂଆ ସଂଜ୍ଞା। ଆମେ ତ ପିଲାଦିନରୁ ଶିଖିଛେ ଯେ ଯିଏ ମନ୍ଦିର ଯାଏନି କିମ୍ବା ଭଗବାନଙ୍କୁ ମାନେନି ସେ ନାସ୍ତିକ। ଏହାଠୁ ଅଲଗା ଆଉ କ'ଣ ହୋଇପାରେ? ସ୍ୱାମୀଜୀ କହୁଛନ୍ତି ଯେ ପୁରୁଣା ଧର୍ମ କହୁଥିଲା ଭଗବାନଙ୍କୁ ବିଶ୍ୱାସ ନ କରୁଥିବା ବ୍ୟକ୍ତି ନାସ୍ତିକ, କିନ୍ତୁ ନୂତନ ଧର୍ମ କହୁଛି ଯିଏ ନିଜ ଉପରେ ବିଶ୍ୱାସ କରେ ନାହିଁ ସେହି ପ୍ରକୃତ ନାସ୍ତିକ। ଓହୋ, ଯିଏ ନିଜକୁ ବିଶ୍ୱାସ କରେନି ସେ ନାସ୍ତିକ? ହଁ, ଯଦି ଜଣେ ପ୍ରତିଦିନ ପୂଜାପାଠ କରୁଛି କିନ୍ତୁ ଜୀବନର ଛୋଟ ଛୋଟ ଆହ୍ୱାନ ଆଗରେ ଭାଙ୍ଗି ପଡ଼ୁଛି ଆଉ ନିଜକୁ ଅସହାୟ ଭାବୁଛି, ତେବେ ସେ ବେଦାନ୍ତ ଦୃଷ୍ଟିରେ ନାସ୍ତିକ ଅଟେ। ଏହା ତ ପୁରା ଦୃଷ୍ଟିକୋଣକୁ ହିଁ ବଦଳାଇ ଦେଉଛି। ଆଉ ସେ ଏହା ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଜଣେ ମଣିଷ ଯେତେ ତଳୁକୁ ଖସିଗଲେ ବି, ଯେତେ ଖରାପ ପରିସ୍ଥିତିରେ ଥିଲେ ବି, ଦିନେ ନା ଦିନେ ସେହି ହତାଶାର ଚରମ ସୀମାରୁ ହିଁ ସେ ନିଜ ଉପରେ ବିଶ୍ୱାସ କରି ଉପରକୁ ଉଠିବ। ମାନେ ଆଶାର କିରଣ ସବୁବେଳେ ଥାଏ। ନିଶ୍ଚିତ। ମଣିଷ ଭିତରେ ଥିବା ସମସ୍ତ ପାର୍ଥକ୍ୟ କେବଳ ଏହି ଆତ୍ମବିଶ୍ୱାସର ଅଭାବ କିମ୍ବା ଉପସ୍ଥିତି ଉପରେ ହିଁ ନିର୍ଭର କରେ। କିନ୍ତୁ ଏହି କଥାଟିରେ ଟିକେ ଦ୍ୱନ୍ଦ୍ୱ ରହିଯାଉଛି ମୋର। ମାନେ ଆଜିକାଲି ଇଣ୍ଟରନେଟ୍ରେ ସେଲ୍ଫ ଲଭ୍ ବା ନିଜକୁ ଭଲ ପାଇବାର ଗୋଟେ ବଡ଼ ଟ୍ରେଣ୍ଡ ଚାଲିଛି, ଜାଣିଥିବେ। ହଁ, ସୋସିଆଲ ମିଡିଆରେ ତ ସେଇଆ ଭରି ହୋଇଛି। ସେଇଆ ତ। ଆଉ ଅନେକ ସମୟରେ ଏହା ନାର୍ସିସିଜମ୍ ବା ଅହଙ୍କାରରେ ପରିଣତ ହୋଇଯାଏ, ଯେଉଁଠି ଲୋକମାନେ ଭାବନ୍ତି ମୁଁ ସବୁଠୁ ଶ୍ରେଷ୍ଠ, ବାକି ସମସ୍ତେ ମୋଠାରୁ ତଳେ। ସେଇଟା ଗୋଟେ ବଡ଼ ସମସ୍ୟା ଆଜିକାଲି। ତେବେ ଯଦି ଆମେ ସବୁବେଳେ କେବଳ ନିଜ ଉପରେ, ନିଜର ଶକ୍ତି ଉପରେ ଏତେ ମାତ୍ରାରେ ବିଶ୍ୱାସ ରଖିବା, ତେବେ ତାହା କ'ଣ ଏକ ପ୍ରକାର ସ୍ୱାର୍ଥପରତା ଭଳି ଲାଗୁନାହିଁ? ସମାଜ ତ ଆମକୁ ଶିଖାଏ ନମ୍ର ହେବାକୁ। ଦେଖନ୍ତୁ, ଏହା ଏକ ସ୍ୱାଭାବିକ ପ୍ରଶ୍ନ। କିନ୍ତୁ ନିଜ ଉପରେ ବିଶ୍ୱାସ କହିଲେ ସ୍ୱାମୀଜୀ ଆମର ଏହି ଛୋଟିଆ ଅହଂ ବା ଇଗୋ କଥା କହୁନାହାନ୍ତି, ଯାହା ଅନ୍ୟକୁ ତଳେ ପକାଇ ନିଜକୁ ବଡ଼ ଦେଖାଇବାକୁ ଚାହେଁ। ତାହେଲେ ସେ କେଉଁ ବିଶ୍ୱାସ କଥା କହୁଛନ୍ତି? ଏହାର ଉତ୍ତର ପୁଣି ସେହି ବେଦାନ୍ତର ଏକତ୍ୱ ସିଦ୍ଧାନ୍ତରୁ ଆସୁଛି। ଯେତେବେଳେ ବେଦାନ୍ତ କହେ ତୁମେ ହିଁ ସବୁକିଛି, ତାର ଅର୍ଥ ହେଉଛି ଆମର ପ୍ରକୃତ ସତ୍ତା କେବଳ ଏହି ଛୋଟ ଶରୀର ଭିତରେ ସୀମିତ ନୁହେଁ। ଆଚ୍ଛା। ତେଣୁ ଯେତେବେଳେ କେହି ପ୍ରକୃତିରେ ନିଜକୁ ଭଲ ପାଏ, ତେବେ ସେ ସମଗ୍ର ସଂସାରକୁ, ପଶୁପକ୍ଷୀଙ୍କୁ ଏବଂ ସମସ୍ତ ମଣିଷଙ୍କୁ ଭଲ ପାଏ, କାରଣ ସମସ୍ତେ ତାର ନିଜର ହିଁ ଏକ ଅଂଶ। ଓହୋ, ମାନେ ଏହା ସ୍ୱାର୍ଥପରତା ନୁହେଁ, ଏହା ହେଉଛି ଏକ ସାର୍ବଜନୀନ ପ୍ରେମ। ବିଲକୁଲ। ଅହଙ୍କାର ସବୁବେଳେ ଚାହେଁ ଅନ୍ୟକୁ ହରାଇବାକୁ, କିନ୍ତୁ ବେଦାନ୍ତର ଆତ୍ମବିଶ୍ୱାସ ଚାହେଁ ନିଜ ସହ ଅନ୍ୟମାନଙ୍କୁ ବି ଉପରକୁ ଉଠାଇବାକୁ। ବା, ଏହା ଏକ ବିରାଟ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଆଜ୍ଞା। କିନ୍ତୁ ଏବେ ଆସିବା ସବୁଠାରୁ ଜରୁରୀ ଏବଂ ପ୍ରାୟୋଗିକ ପ୍ରଶ୍ନ ଉପରେ। ହଁ,
ପଚାରନ୍ତୁ। ଆମେ ଜାଣିଲେ ଯେ ଆମ ଭିତରେ ଅସୀମ ଶକ୍ତି ଅଛି, ତେବେ ଆମେ ସେହି ନିଜ ଉପରେ ବିଶ୍ୱାସ ବା ଏହି ସାର୍ବଜନୀନ ପ୍ରେମର ଅବସ୍ଥାକୁ ଦୈନନ୍ଦିନ ଜୀବନରେ କିପରି ହାସଲ କରିପାରିବା? ଆଚ୍ଛା, ମାନେ କେବଳ ବହି ପଢ଼ିଦେଲେ କିମ୍ବା ଆମର ଏହି ଆଲୋଚନା ଶୁଣିଦେଲେ ତ ମେସେଜର ଟେନସନ୍ ବା ଅଫିସର ରାଜନୀତି ଦୂର ହୋଇଯିବ ନାହିଁ ନା? ଏହାର ବାସ୍ତବିକ ଉପାୟ କ'ଣ? ସ୍ୱାମୀଜୀ ଏହାର ବହୁତ ସ୍ପଷ୍ଟ ପ୍ରାୟୋଗିକ ଉପାୟ ଦେଇଛନ୍ତି। ପ୍ରଥମେ ସେ କହିଛନ୍ତି ଯେ ନିଜ ସାମର୍ଥ୍ୟର ସୀମା ବିଷୟରେ କୌଣସି ବୈଜ୍ଞାନିକ ଆଜିଯାଏ ସମ୍ପୂର୍ଣ୍ଣ ତଥ୍ୟ ପାଇନାହାନ୍ତି। ସତ କଥା, ମାନବ ମସ୍ତିଷ୍କ ତ ଏବେ ବି ଏକ ରହସ୍ୟ। ହଁ, ଆମ ଶରୀର ଓ ମନ ଭିତରେ ଲୁଚି ରହିଥିବା ଅସୀମ ଶକ୍ତି ଏବଂ ସମ୍ଭାବନାର କେବଳ ଏକ କ୍ଷୁଦ୍ର ଅଂଶ, ମାନେ ଗୋଟିଏ ଅଣୁମାତ୍ର ଆମେ ଆଜି ପର୍ଯ୍ୟନ୍ତ ବ୍ୟବହାର କରିଛୁ। ତାହେଲେ ଆମେ କ'ଣ କରିବା ଉଚିତ? ତେଣୁ ପ୍ରଥମ ନିୟମ ହେଉଛି କେବେ ବି ମୁଁ ପାରିବି ନାହିଁ କିମ୍ବା ଏହା ମୋ ଦ୍ୱାରା ଅସମ୍ଭବ ବୋଲି ଭାବିବା ଉଚିତ ନୁହେଁ। ଆଉ ଏହାକୁ ହାସଲ କରିବାର ଉପାୟ ହେଉଛି ନିଜ ଚିନ୍ତାଧାରାର ପୁନର୍ଗଠନ, ନିଜକୁ ଆଦର୍ଶରେ ପରିପୂର୍ଣ୍ଣ କରିବାକୁ ପଡ଼ିବ। ସ୍ୱାମୀଜୀ କହୁଛନ୍ତି, ଦିନ ରାତି ନିଜକୁ ଏହି କଥା ସ୍ମରଣ କରାଉ ଯେ ମୁଁ ଜନ୍ମହୀନ, ମୃତ୍ୟୁହୀନ, ଆନନ୍ଦମୟ, ସର୍ବଜ୍ଞ ଏବଂ ସର୍ବଶକ୍ତିମାନ ଆତ୍ମା। ଏହାକୁ ଜପ କରିବା ଭଳି। ଏକଦମ। ଏହାକୁ ଏତେ ଥର ପୁନରାବୃତ୍ତି କରିବାକୁ ହେବ ଯେପରି ଏହା ରକ୍ତର ପ୍ରତିଟି ବିନ୍ଦୁରେ, ହାଡ଼ ଏବଂ ମାଂସରେ ଭେଦିଯିବ। ଏଇଠାରେ ମୋର ଗୋଟେ ବାସ୍ତବବାଦୀ ପ୍ରଶ୍ନ ଅଛି। କୁହନ୍ତୁ। ଧରନ୍ତୁ ଆମେ ଗୋଟେ ଏୟାର କଣ୍ଡିସନ୍ଡ ବା ଏସି କ୍ୟୁବିକଲ ଭିତରେ ବସିଛେ। ସାମ୍ନାରେ କମ୍ପ୍ୟୁଟର ସ୍କ୍ରିନରେ 10ଟା ଅସମାପ୍ତ କାମର ତାଲିକା ଅଛି, ଆଉ ବସ୍ ସେପଟେ କଡ଼ା କଥା ଶୁଣାଇ ଚାଲିଛନ୍ତି। ଏହା ଗୋଟେ ସାଧାରଣ ଦୃଶ୍ୟ। ସେହି ସମୟରେ ମନେ ମନେ ମୁଁ ମୃତ୍ୟୁହୀନ ଆତ୍ମା, ମୁଁ ଜନ୍ମହୀନ ବୋଲି ଜପ କରିବା କ'ଣ ଟିକେ ଅବାସ୍ତବ ଲାଗୁନାହିଁ? ମୁଁ କହିବାର ଅର୍ଥ ହେଉଛି ଏହି ଚିନ୍ତାଧାରା ଆମର ବ୍ୟସ୍ତବହୁଳା ମସ୍ତିଷ୍କ ଉପରେ କିପରି କାମ କରେ? କେବଳ ଚିନ୍ତା କରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହୋଇଯିବ? ଦେଖନ୍ତୁ, ଏହି ପ୍ରଶ୍ନର ପଛରେ ଏକ ଗଭୀର ମନୋବିଜ୍ଞାନ ଲୁଚି ରହିଛି। ଯେତେବେଳେ ଆମେ କହୁ ଯେ ମୁଁ ମୃତ୍ୟୁହୀନ ବା ସର୍ବଶକ୍ତିମାନ, ତାର ଉଦ୍ଦେଶ୍ୟ ହେଉ ଯାଦୁ କରି ସମସ୍ୟା ଗାୟବ କରିବା ନୁହେଁ। ତାହେଲେ ଉଦ୍ଦେଶ୍ୟ କ'ଣ? ଯେତେବେଳେ ଆମେ ମାନସିକ ଚାପରେ ଥାଉ, ଆମର ଦୃଷ୍ଟି ସଂକୀର୍ଣ୍ଣ ହୋଇଯାଏ। ଆମକୁ ଲାଗେ ଯେମିତି ସେହି ଗୋଟିଏ ଅଫିସ୍ ପ୍ରୋଜେକ୍ଟ କିମ୍ବା ସେହି ଗୋଟିଏ ସମସ୍ୟା ହିଁ ଆମର ସମ୍ପୂର୍ଣ୍ଣ ଜୀବନ। ହଁ, ସେଇଆ ହିଁ ଲାଗେ। କିନ୍ତୁ ଯେତେବେଳେ ଆମେ ସେହି ଉଚ୍ଚ ଚିନ୍ତାକୁ ଆଣୁ, ଆମେ ଅଚାନକ ଜୁମ୍ ଆଉଟ୍ କରିଦେଉ। ଆମେ ନିଜକୁ ବୁଝାଉ ଯେ ଆମର ପ୍ରକୃତ ସତ୍ତା ଏ ଛୋଟ ଛୋଟ ଟେନସନ୍ଠାରୁ ବହୁତ ବଡ଼। ଏହାଦ୍ୱାରା ମସ୍ତିଷ୍କରେ ଥିବା ଯେଉଁ କର୍ଟିସୋଲ୍ ଭଳି ଷ୍ଟ୍ରେସ୍ ହର୍ମୋନ୍, ସେଟା କମିଯାଏ ଏବଂ ଭୟ ଦୂର ହୋଇଯାଏ। ଆଚ୍ଛା, ଭୟ ଦୂର ହେଲେ ଆମେ ଭଲ ନିଷ୍ପତ୍ତି ନେଇପାରିବା। ବିଲକୁଲ। ଭୟ ଦୂର ହେଲେ କର୍ମକ୍ଷେତ୍ରରେ ଆମେ ସଠିକ୍ ଏବଂ ସାହସିକ ନିଷ୍ପତ୍ତି ନେଇପାରୁ। ସ୍ୱାମୀଜୀ ସେଥିପାଇଁ କହିଛନ୍ତି ଯେ ଯଦି ବସ୍ତୁ ବା ମ୍ୟାଟର ଶକ୍ତିଶାଳୀ, ତେବେ ଚିନ୍ତା ବା ଥଟ୍ ହେଉଛି ସର୍ବଶକ୍ତିମାନ। ଚିନ୍ତା ସର୍ବଶକ୍ତିମାନ। ହଁ, ଯେତେବେଳେ ଏହି ଚିନ୍ତା ହୃଦୟରେ ପୂର୍ଣ୍ଣ ହୋଇଯିବ, ସେତେବେଳେ କାର୍ଯ୍ୟ ଆପେ ଆପେ ସଠିକ୍ ହେବ। ମନର ପୂର୍ଣ୍ଣତାରୁ ହିଁ ହାତ କାମ କରିବ। ଆମକୁ ନିଜର ଦୃଷ୍ଟିକୋଣକୁ ବିଶାଳ କରିବାକୁ ପଡ଼ିବ, ଯାହାଫଳରେ ଛୋଟ ସମସ୍ୟାଗୁଡ଼ିକ ଆଉ ଆମକୁ ଭୟଭୀତ କରିପାରିବେ ନାହିଁ। ଏକଦମ ସଠିକ୍ ବୁଝିଲେ ଆପଣ। କିନ୍ତୁ ଏକଥା ବି ସତ ଯେ ପିଲାଦିନରୁ ଆମକୁ ଏପରି ଶିକ୍ଷା ଦିଆଯାଇ ନାହିଁ କେବେ। ଆମକୁ ସବୁବେଳେ ଦୁର୍ବଳତା ଏବଂ ଭୟ ଭିତରେ ବଢ଼ିବାକୁ ପଡ଼ିଛି। ଏହା କର ନାହିଁ, ସେଠାକୁ ଯାଅ ନାହିଁ, ତୁମ ଦ୍ୱାରା ଏହା ହେବ ନାହିଁ। ହଁ, ସେହି ନକାରାତ୍ମକ କଥାଗୁଡ଼ିକ। ଏମିତି ଅନେକ ନକାରାତ୍ମକ କଥା ଆମ ମୁଣ୍ଡରେ ଭରି ଦିଆଯାଇଛି। ଏବଂ ଏହି କାରଣରୁ ହିଁ ମଣିଷକୁ ଏହି ସତ୍ୟ ପାଖରେ ପହଞ୍ଚିବା ପାଇଁ ବହୁତ କଷ୍ଟକର ରାସ୍ତା ଦେଇଯିବାକୁ ପଡ଼ିଛି। ସ୍ୱାମୀଜୀ ଏଥିପାଇଁ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି ତାଙ୍କ ବକ୍ତୃତାରେ। କ'ଣ କହିଛନ୍ତି ସେ? ସେ କହିଛନ୍ତି ଯେ ଜନ୍ମରୁ ହିଁ ଆମ ଚାରିପାଖରେ ଦୁର୍ବଳତା ଏବଂ ଅନ୍ଧବିଶ୍ୱାସର ଜାଲ ବୁଣାଯାଇଛି, ଯାହା ଆମକୁ ପଙ୍ଗୁ କରିଦେଉଛି। କିନ୍ତୁ ବର୍ତ୍ତମାନ ଆମର ଦାୟିତ୍ୱ ହେଉଛି ଆମେ ନିଜେ ସେହି ଅନ୍ଧବିଶ୍ୱାସର ଶିକୁଳିରୁ ମୁକ୍ତ ହେବା। ଏହା ତ ନିହାତି ଜରୁରୀ। ଏବଂ ତାଠାରୁ ବଡ଼ କଥା ହେଉଛି ଆମ ପରବର୍ତ୍ତୀ ପିଢ଼ି ପାଇଁ ବା ଆମ ପିଲାମାନଙ୍କ ପାଇଁ ଏହି ରାସ୍ତାକୁ ଆହୁରି କଷ୍ଟକର ନ କରି ସେମାନଙ୍କୁ ପିଲାଦିନରୁ ହିଁ ଏହି ଶକ୍ତି ଏବଂ ଅସୀମ ସମ୍ଭାବନାର ଶିକ୍ଷା ଦେବା ଉଚିତ। ତେବେ ଆଜିର ଏହି ସମ୍ପୂର୍ଣ୍ଣ ଗଭୀର ଆଲୋଚନାରୁ ଯାହା ନିର୍ଯାସ ବାହାରିଲା, ତାକୁ ଯଦି ଆମେ ଏକାଠି କରିବା, ତେବେ ଏହା ଏକ ଦୈନନ୍ଦିନ ଅଭ୍ୟାସରେ ନିଶ୍ଚୟ ପରିଣତ ହୋଇପାରିବ। ପ୍ରଥମତର, ଯେତେ କଷ୍ଟ ହେଲେ ମଧ୍ୟ ସାଲିସ କରି ସେହି ବରଫରେ ଜମିଯାଇଥିବା ନିଷ୍କ୍ରିୟ ଅବସ୍ଥାରେ ଶୋଇଯାଇବା ଉଚିତ ନୁହେଁ। ବିଲକୁଲ ଠିକ୍ କଥା। ଦ୍ୱିତୀୟତଃ,
ପାପ ପୁଣ୍ୟ ବା ଭଲ ମନ୍ଦ ମଧ୍ୟରେ ଥିବା ପାର୍ଥକ୍ୟ କେବଳ ମାତ୍ରାର ଭେଦ ବୋଲି ବୁଝିବାକୁ ହେବ, ଯାହାଦ୍ୱାରା ଆମ ମନରୁ ଘୃଣାଭାବ ଦୂର ହେବ ଏବଂ ଅନ୍ୟ ପ୍ରତି ସହାନୁଭୂତି ଆସିବ। ସେହି ଏକତ୍ୱର ଭାବନା। ଆଉ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁର୍ବଳତା ଉପରେ କାନ୍ଦିବା ପରିବର୍ତ୍ତେ ନିଜ ଭିତରେ ଥିବା ସେହି ଅସୀମ ଶକ୍ତି ଉପରେ ବିଶ୍ୱାସ କରିବା। ଏହା ହିଁ ଆମର ଆତ୍ମବିଶ୍ୱାସ ବଢ଼ାଇବ। ସଂକ୍ଷେପରେ କହିଲେ, ଏହା ହିଁ ହେଉଛି ଆମ ଉତ୍ସରେ ବର୍ଣ୍ଣିତ ପ୍ରକୃତ ବ୍ୟାବହାରିକ ବେଦାନ୍ତ। ଏହା କୌଣସି ପଳାୟନବାଦ ନୁହେଁ, ବରଂ ପରିସ୍ଥିତିକୁ ଦୃଢ଼ତାର ସହ ସାମ୍ନା କରିବାର ଏକ ଶକ୍ତିଶାଳୀ ଉପାୟ। ହଁ, ଏହିପରି ଭାବରେ ଆମେ ଏହି ବେଦାନ୍ତକୁ ସହରର ଭିଡ଼ ଏବଂ ଅଫିସର ବ୍ୟସ୍ତତା ଭିତରେ ମଧ୍ୟ ପ୍ରୟୋଗ କରିପାରିବା। ଆମେ ଆଜିର ଏହି ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ହଁ ଆଜ୍ଞା। କିନ୍ତୁ ବିଦାୟ ନେବା ପୂର୍ବରୁ ଏକ ଗଭୀର ଚିନ୍ତନ ଛାଡ଼ି ଦେଇଯିବାକୁ ଚାହୁଁଛି ସମସ୍ତଙ୍କ ପାଇଁ। ଟିକେ ଭାବନ୍ତୁ, ଆସନ୍ତାକାଲି ସକାଳେ ଯେତେବେଳେ ଆମେ କାମକୁ ବାହାରିବା ଏବଂ କୌଣସି କଠିନ ପରିସ୍ଥିତିର ସମ୍ମୁଖୀନ ହେବା, ହୁଏତ ଟ୍ରାଫିକ୍ରେ କେହି ହଠାତ୍ ଆମ ଗାଡ଼ି ଆଗକୁ ଆସିଯିବ କିମ୍ବା ବସ୍ଙ୍କ ତରଫରୁ ଏକ ରାଗଭରା ଇମେଲ୍ ଆସିବ। ସେତେବେଳେ କ'ଣ ହେବ? ସାଧାରଣତଃ ଆମର ପ୍ରଥମ ପ୍ରବୃତ୍ତି ହେଉଛି ବିରକ୍ତ ହେବା, ଭୟଭୀତ ହେବା କିମ୍ବା ନିଜକୁ ଛୋଟ ଅନୁଭବ କରିବା। କିନ୍ତୁ ଯଦି ସେହି 1 ସେକେଣ୍ଡର ମୁହୂର୍ତ୍ତରେ ଆମେ ଟିକେ ଅଟକିଯିବା ଏବଂ ସେହି ଆଥଲିଟ୍ ଆଉ କୋଚ୍ର ଉଦାହରଣଟି ମନେ ପକାଇବା, ଯଦି ଆମେ ସେହି ବାହ୍ୟ ସମସ୍ୟାକୁ ଦେଖିବା ପରିବର୍ତ୍ତେ ନିଜ ଭିତରେ ଥିବା ସେହି ଅସୀମ ଶକ୍ତିକୁ ସ୍ମରଣ କରିବା, ତେବେ କ'ଣ ହେବ? ନିଶ୍ଚିତ ଭାବେ ଏକ ବଡ଼ ପରିବର୍ତ୍ତନ ଆସିବ। ଯଦି ଆମେ ପ୍ରକୃତରେ ସେହି ଶକ୍ତିଶାଳୀ ଚେତନାର ଅଧିକାରୀ ହଉ, ତେବେ ସେହି ଇମେଲର ଉତ୍ତରରେ ଆମେ ଟାଇପ୍ କରୁଥିବା ପ୍ରଥମ ଶବ୍ଦଟି କିପରି ବଦଳିଯିବ। ବରଫରେ ଶୋଇଯିବା ବହୁତ ସହଜ ଆଜ୍ଞା, କିନ୍ତୁ ସେହି ସଙ୍କଟ ସମୟରେ ନିଜର ପ୍ରକୃତ ସ୍ୱରୂପକୁ ଚିହ୍ନି ଠିଆ ହେବାରେ ହିଁ ଅସଲ ଜୀବନ ଲୁଚି ରହିଛି। ସତରେ ଏହା ଏକ ଚମତ୍କାର ଚିନ୍ତାଧାରା। ଆଗାମୀ ଦିନଗୁଡ଼ିକରେ ଏହା ଉପରେ ନିଶ୍ଚୟ ଧ୍ୟାନ ଦେବେ ସମସ୍ତେ। ଆଜି ପାଇଁ ଏତିକି, ଧନ୍ୟବାଦ।